এইଭଳିଆ ଇଣ୍ଟ୍ରୋ ଟେମ୍ପଲେଟ୍ ମଧ୍ୟ ଆପଣ ନିଜ ମୋବାଇଲରେ ହିଁ ବନେଇ ପାରିବେ। ତ ଆମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ନିଜର କାଇନ୍ ମାଷ୍ଟର ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କ ରେସିପ୍ଟ ଦେଇଦେବେ 6x9 9 ଦେଲା ପରେ ଏଠି କ୍ରିଏଟ୍ ମାରିଦେବେ। କ୍ରିଏଟ୍ ମାରିଲା ପରେ ଆପଣଙ୍କୁ ସେ ଯେଉଁ ଭିଡ଼ିଓଟା ଦରକାର ସେ ଭିଡ଼ିଓଟାକୁ ନେଇଯିବେ। ତ ମୁଁ ମୋର ଭିଡ଼ିଓଟାକୁ ନେଇଯାଉଛି। ଭିଡ଼ିଓଟା ମୋର କୋଉଠି ରହିଲା, ଭିଡ଼ିଓଟାକୁ ନେଇଗଲା ପରେ କ'ଣ କରିବେ, ଆପଣ ଏଇଟା କରିବେ। ଏ ଭିଡ଼ିଓଟା ୟାକୁ ମୁଁ ହଟେଇ ଦେଉଛି। ଭିଡ଼ିଓକୁ ପ୍ରଥମେ ନେଇଯିବେ। ନେଇଗଲା ପରେ ଏଇଠି ଆପଣ ଲେୟାରକୁ ଯାଇକି କ'ଣ କରିବେ, ଆପଣଙ୍କୁ ଏହାକୁ ଏମିତି ସ୍କ୍ରୋଲ୍ କରିକି ଯେଉଁ ଜାଗାରେ ଏତିକି ଯେଉଁ ଆମର ଏଇଠୁ ବ୍ଲୁ ଗ୍ରୀନ୍ ଦେଖାଯାଉଛି ଏଇ ପୋଜିସନ୍ରେ ଆପଣ ରଖିକି ଏଇଠି କ'ଣ କରିବେ, ନିଜର ଲେୟାର ଯାଇକି ଦେଖନ୍ତୁ କେମିତି ଲେୟାର ଯିବେ, ଏଇଠି ମାରିବେ। ଏହାପରେ ଲେୟାର ଯିବେ, ଏଇଠୁ ଆପଣ ନିଜର ଫଟୋ କିମ୍ବା ଭିଡ଼ିଓ ଆପଣ ଯେଉଁଟା ଦରକାର, ଯେଉଁ ଫଟୋଟା ଲଗେଇବେ ତ ସେଇଟାକୁ ନେଇଯିବେ। ତ ମୁଁ ମୋ ଲୋଗୋଟା ନେଇଯାଉଛି, ମୋର ୟୁଟ୍ୟୁବ୍ ଲୋଗୋଟା। ତ ମୋର ଏଠି ଲୋଗୋଟା, ତ ମୁଁ ୟାକୁ ନେଇଯାଉଛି। ଏଠି ନେଲା ପରେ କ'ଣ କରିବେ, ଆପଣ ସିମ୍ପଲ୍ ବ୍ୟାକ୍ କରିକି ଏଇଠି ଆପଣ ୟାକୁ ଏମିତି କରି ୟାକୁ ଟିକେ ସାନ କରିଦେବେ। ସାନ କଲା ପରେ ୟାକୁ ମୁଁ ଟିକେ ସାଇଡ଼୍ କରି ରଖିଦେଉଛି, ପରେ ଇଏ କରିବା। ଏଇଠି ନେବେ, ଏଠୁ ୟାକୁ ମାରିବେ। ଏଇଠି ମାରିଲା ପରେ କ'ଣ କରିବେ, ଏଇଠି ଉପରକୁ ଗଲା ପରେ ଏଇଠି ଆପଣଙ୍କୁ ଏଇଠି କ୍ରମ ଆସିବ। ଦେଖନ୍ତୁ ଜାଗାରେ ଆପଣଙ୍କର ଏ ଫଟୋଟାକୁ ଆପଣ ଏମିତି ରଖିଦେବେ। ଏମିତି ରଖିଲା ପରେ କ'ଣ କରିବେ, ୟାକୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ରଖିବେ। ରଖିଲା ପରେ କ'ଣ କରିବେ, ଦେଖନ୍ତୁ ମୁଁ ବର୍ତ୍ତମାନ ଭିଡ଼ିଓକୁ ଚଲେଇକି ଦେଖୁଛି। ତ ଭିଡ଼ିଓ ବର୍ତ୍ତମାନ ଚାଲିଲା। ତମେ ହେଲା। ତ ତାପରେ ତ କ'ଣ କିଛି ଲେଖିବେ, ଯଦି ଆପଣଙ୍କ ନାଁ କି ମୋର ଚ୍ୟାନେଲ୍ ନାଁ ବର୍ତ୍ତମାନ ମୁଁ ଲେଖିଦେଉଛି। ଏଠି କ'ଣ କରିବେ, ଟେକ୍ସଟ ମାରିଲା ପରେ ଏଇଠି ମାରିବେ ଆପଣ, ମୁଁ ମୋ ଚ୍ୟାନେଲ୍ ନାଁ ଲେଖିଦେଉଛି। ଚ୍ୟାନେଲ୍ ମାରିଦେଲି। ଏଇଠି ଆପଣ ତାପରେ କ'ଣ କରିବେ, ୟାକୁ ଆପଣ ତଳେ ଦେଇଦେବେ। ତଳେ ଦେଲେ କ'ଣ ଆସୁଛି, ଶୋ କରିବ ଭଲସେ। ଏଇଠି ମାରିଲା ପରେ ଆପଣ ଏଇଠି ମୁଁ ୟାକୁ ଆନିମେସନ୍ ଦେଇଦେବି। ଟିକେ ଆନିମେସନ୍ ମୁଁ ଦେଇଦେଉଛି। এই ଆନିମେସନ୍ ଦେଇଦେଉଛି। ଦେଇଲା ପରେ କ'ଣ କରିବେ, ଆଉଥରେ ମୁଁ ପ୍ଲେ କରି ଦେଖୁଛି ବର୍ତ୍ତମାନ କେମିତି ଆସିବ। ଦେଖନ୍ତୁ ବର୍ତ୍ତମାନ ପ୍ଲେ କରିଦେଉଛି। ମୁଁ ୟାକୁ ପ୍ଲେ ମାରିଦେବି। ଦେଖନ୍ତୁ ତ ଏଇଭଳି ଆପଣ ନିଜର ଆନିମେସନ୍ ମଧ୍ୟ ଇଣ୍ଟ୍ରୋ ଆନିମେସନ୍ କିମ୍ବା ୟୁଟ୍ୟୁବ୍ ଲୋଗୋ କେମିତି କରିବେ, ଆପଣ ୟୁଟ୍ୟୁବ୍ ଲୋଗୋଟା ମୁଁ ଶିଖେଇ ଦେଇଛି, ଆଉଥରେ ବି ଶିଖେଇଦେବି। ଏମିତି ଆପଣ ନିଜର ଇଣ୍ଟ୍ରୋ ଟେମ୍ପଲେଟ୍ ବନେଇବେ। ତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ ସେୟାର ଅଧିକ ମାତ୍ରାରେ କରନ୍ତୁ।